ଅଖିଳ ଭାରତୀୟ ସାହିତ୍ୟ ପରିଷଦର ସାରସ୍ୱତ ସମାବେଶ। ରାଉରକେଲା ମହାବିଦ୍ୟାଳୟ ରାଉରକେଲା ଓ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ମାଧବନଗର ଶାଖା ରାଉରକେଲାର ମିଳିତ ଆନୁକୂଲ୍ୟରେ ମାସିକ ସାହିତ୍ୟ ସମାବେଶ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ତଥା ପରିଷଦର ସଭାପତି ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଓ କାର୍ଯ୍ୟକ୍ରମର ସଂଯୋଜକ ବିବୁଧ ପ୍ରସାଦ ନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛେଣ୍ଡ ହୃଷିକେଶ ରାୟ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିରଞ୍ଚି ନାରାୟଣ ପାଣିଗ୍ରାହୀ ମୁଖ୍ୟ ଅତିଥି ଓ ବିଷୟ ବିଶେଷଜ୍ଞ ଭାବେ ବରିଷ୍ଠ ଶିକ୍ଷୟିତ୍ରୀ ମମତା ସାମଲ ଓ ଅଧ୍ୟାପିକା ପ୍ରିୟଙ୍କା ପଲେଇ ଯୋଗ ଦେଇ ଆଲୋଚ୍ୟ ବିଷୟ ଲୋକ ଜୀବନର ବେଦ ଭାଗବତ ସମ୍ପର୍କରେ ଆଲୋଚନା କରିଥିଲେ। ଆଲୋଚ୍ୟ ପ୍ରସଙ୍ଗରେ ମତ ରଖି ଶ୍ରୀମତୀ ସାମଲ ତାଙ୍କ ବକ୍ତବ୍ୟରେ କହିଲେ ଯେ କିପରି ଜଗନ୍ନାଥ ଦାସ ଭାଗବତ ଲେଖିବା ପ୍ରେରିତ ହୋଇଥିଲେ, ତାହା ଭାଗବତରେ ଧର୍ମ, ଆଚାର, ବିଚାର, ସଂସ୍କାର, ଜୀବନଚର୍ଚ୍ଚାର ବାଣୀ ରହିଥିବାରୁ ଏହା ସମସ୍ତଙ୍କ ପାଇଁ ଉପଯୋଗୀ ହୋଇଥିବା ଉପରେ ସେ ଆଲୋଚନା କରିଥିଲେ। ସେହିପରି ଅଧ୍ୟାପିକା ସୁଶ୍ରୀ ପଲେଇ ତାଙ୍କ ବକ୍ତବ୍ୟରେ ଷୋଡ଼ଶ ଶତାବ୍ଦୀରେ ଘଟଣାଚକ୍ର ସାତଲହଡ଼ି ମଠ ଭାଗବତ କିପରି ଓଡ଼ିଆ ସାହିତ୍ୟର ଆନ୍ଦୋଳନ, ଭାଗବତ ଟୁଙ୍ଗୀର ବିଶେଷତା ଓ ରାଧା ପ୍ରେମ ନଥିଲେ କୃଷ୍ଣ ପ୍ରାପ୍ତି ମିଳିନଥାଏ, ସେ ସମ୍ପର୍କରେ ସେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ପାଣିଗ୍ରାହୀ ଭାଗବତ ଓଡ଼ିଶାର ସମ୍ବିଧାନ ବୋଲି ଅବହିତ କରିଥିଲେ। ଏହିଭଳି ଆଲୋଚନାର ଆବଶ୍ୟକତା ଓ ଏଠାରୁ ଜ୍ଞାନ ଆହରଣ କରି ସମାଜରେ ପ୍ରଚାର ପ୍ରସାର କରାଯିବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ସଭାପତିତ୍ୱ ଅଭିଭାଷଣରେ ଡକ୍ଟର ଜେନା ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅଧ୍ୟାପକ ଡକ୍ଟର ଜ୍ଞାନରଞ୍ଜନ ତ୍ରିପାଠୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସେହିପରି ଗଳ୍ପ ପଠନ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ବ୍ରଜେନ୍ଦ୍ର ଦାସ ସେହି ବୁଢ଼ା ଲୋକଟି ଶୀର୍ଷକ ଗଳ୍ପ ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ କାଶୀନାଥ ନନ୍ଦୀ ସଭାପତିତ୍ୱ କରିଥିବା ବେଳେ ଅଧ୍ୟାପିକା ଅଳକା ମହାନ୍ତି ସ୍ୱାଗତ ଭାଷଣ ସହ କବିତା ପାଠର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସାହିତ୍ୟିକ ଧରିତ୍ରୀ ପାଇକରାୟ ଓ ମୋନାଲିସା ବେହେରାଙ୍କ ସଂଯୋଜନାରେ ସର୍ବଶ୍ରୀ ତାରିଣୀ ଚରଣ ସାହୁ, ଆଶୁତୋଷ ଜ୍ୟୋତିଷୀ, ଅଜୟ କୁମାର ପାଣି, ସତ୍ୟବ୍ରତ ଦାସ, ଶକୁନ୍ତଳା ବାରିକ, ଲଳିତା ବେହେରା, ବିଜୟିନୀ ଜେନା, ସୁସ୍ମିତା ମହାପାତ୍ର, ପ୍ରତାପ ରୁଦ୍ର ତ୍ରିପାଠୀ, ଗୌତମ ଦାସ, ଅଳକା ମହାନ୍ତି ପ୍ରମୁଖ କବିତା ପାଠ କରିଥିଲେ। ଶେଷରେ ନିରୁପମା ପତି ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବରିଷ୍ଠ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କରୁଣାକର ପାଟଶାଣୀ, କୁଞ୍ଜବିହାରୀ ରାଉତ, ପ୍ରବୀର କୁମାର ଦୁବେ, ସଞ୍ଜୟ କୁମାର ମହାପାତ୍ର, ମମତା ଜେନା, ସିମରନ ମହାପାତ୍ର, ସୁଶାନ୍ତ କୁମାର ମହାନ୍ତି, ଆଭାସ କୁମାର ହୋତା, ଅଜୟ କୁମାର ବେହେରା, ତ୍ରିଲୋଚନ ସ୍ୱାଇଁ, ଚିନ୍ମୟ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଭିଜୁଆଲ୍। ସାର୍, ଆପଣଙ୍କ ପରିଚୟ ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, ଏହାର ଅନୁଭୂତି ସମ୍ପର୍କରେ। ମୁଁ ଶ୍ରୀ ବିରଞ୍ଜନାରାୟଣ ପାଣିଗ୍ରାହୀ, ହୃଷିକେଶ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ମୁଁ ନିମନ୍ତ୍ରିତ ମୁଖ୍ୟ ଅତିଥି ରୂପେ ଏହି ଅନୁଷ୍ଠାନରେ ଯୋଗ ଦେଇ ଯାହା ଉପଲବ୍ଧି କଲି, ଭାଗବତ ବାସ୍ତବିକ ଜୀବନରେ ବର୍ତ୍ତମାନ ଏଇ କଳି ଯୁଗରେ ଏବଂ ଏଇ ଯେଉଁ ଆଧୁନିକ ଯୁଗରେ କେତେ ଯଥାଯଥା ଯଦି ଏହି ସାଂସ୍କୃତିକ ସମାରୋହ ମାଧ୍ୟମରେ ଯଦି ଯେତିକି ଶ୍ରୋତା ଅଛନ୍ତି ଏବଂ ମୁଁ ମଧ୍ୟ ଅଛି, ଏମାନେ ଯଦି ସମାଜକୁ ନେଇ ଦେଇପାରିବେ, ବାସ୍ତବିକ ସମାଜ ପରିବର୍ତ୍ତନ ହୋଇପାରିବ, ସେଇଟା ମୁଁ ଚାହୁଁଛି। ଏବଂ ମୁଁ ବି ପ୍ରତିଶ୍ରୁତି ଦେଉଛି, ଭାଗବତ ଶ୍ରୀମଦ ଭାଗବତର ବିଶେଷତ୍ୱକୁ ଯଦି ଏଇ ଯୁବପିଢ଼ି ବୁଝିପାରିବେ, ସମାଜ ତିଆରି କରିବାରେ ସହାୟକ ହେବ ଏବଂ ନିଶ୍ଚୟ ଭାରତ ପୁଣି ଯେ ପୁନଃ ଭାରତ ସୃଷ୍ଟି ହେବାରେ ଏବଂ ଶାନ୍ତିପ୍ରିୟ ଭାରତ ରୂପେ ପୃଥିବୀରେ ଦଣ୍ଡାୟମାନ ହେବ। ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ। ମୁଁ ଡକ୍ଟର ରବୀନ୍ଦ୍ର କୁମାର ଜେନା। ଆଜି ଆମର ରାଉରକେଲା କଲେଜ ଏବଂ ଅଖିଳ ଭାରତ ସାହିତ୍ୟ ପରିଷଦର ଆନୁକୂଲ୍ୟରେ ଗୋଟିଏ ଆମର ଆଲୋଚନା ଚକ୍ର ସଂଗଠିତ ହୋଇଛି। ଏ ଆଲୋଚନା ଚକ୍ରଟି ଆମର ହେଉଛି ଯେ ଆମର ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତ ଅଛି, ତାହା ଆମର ଦୈନନ୍ଦିନ ଜୀବନରେ କି ପ୍ରଭାବ ଆମ ଉପରେ ଅଛି। ଏହା ପ୍ରକୃତରେ ଗୋଟିଏ ବଢ଼ିଆ ଭଲ ବିଷୟ। ଏଥିରେ ଆମେ ସବୁ ଉତ୍ସାହିତ ଅଛୁ। ବିଭିନ୍ନ ବିଶେଷଜ୍ଞମାନେ ମଧ୍ୟ ଅଛନ୍ତି। ଏଥିରେ ମଧ୍ୟ ଆମର ଗୋଟିଏ କବିତା ଆସର ହେବ ଏବଂ ଗୋଟେ ଗଳ୍ପ ଆସର ମଧ୍ୟ ହେବ। ଏଥିରେ ଆମେ ପ୍ରକୃତରେ ଭାଗବତ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପରିଚିତ। ଏବଂ ଦୈନନ୍ଦିନ ଜୀବନ ଉପରେ ଏହାର କି ପ୍ରଭାବ, ଆମେ କିପରି ନିଜେ ପରିବର୍ତ୍ତନ ହେବା, ନିଜକୁ ସଂଶୋଧିତ କରିବା, ଆତ୍ମସଂଶୋଧନ ଫଳରେ ଆମେ ଆମକୁ ପରିବର୍ତ୍ତନ କରିବା, ଆମ ପରିବାରକୁ ପରିବର୍ତ୍ତନ କରିବା, ଆମର ରାଷ୍ଟ୍ର ଗଠନରେ ଭୂମିକା ଗ୍ରହଣ କରିବା, ତାହା ଆମମାନଙ୍କୁ ଆଜି ଏଥିରୁ ଆମେ ସମସ୍ତେ ହୃଦୟଙ୍ଗମ କଲୁ। ଭାଗବତର କିପରି ଆମେ ତାକୁ, ଯେଉଁମାନେ ସବୁ ଭାଗବତ ଲିପ୍ସୁ ଅଛନ୍ତି, ସେମାନେ କିପରି ଭାଗବତ ସବୁଦିନେ ଅଧ୍ୟୟନ କରିବେ, ତାଙ୍କର ହୃଦୟରେ କିପରି ଏହା ଝଙ୍କୃତ ହେବ, ତା ଆମେ ଏଠୁ ଉତ୍ସାହିତ ହେଇଯାଉଛୁ। ଆଜି ଭାଗବତ ହେଉଛି ପ୍ରକୃତରେ ଗୋଟେ ପରମ ସତ୍ୟ ଜିନିଷ, ଯାହାକୁ ଆମେ ନିତ୍ୟ ଆମେ ଏହାକୁ ପଠନ କରିବା। ଏହାକୁ ଆମର ଆଜି ଆମେ ବ୍ରତ ଭାବରେ ଗ୍ରହଣ କରି ଏହି ସଭାଟିକୁ ଆମେ ଆଜି ସଫଳ କରିଛୁ। ଧନ୍ୟବାଦ, ଧନ୍ୟବାଦ ସାର୍। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।